is Reporters Today, Odisha's fastest growing web news channel. Kendujhar jilla Patna block Nobo Nirmana Kusak Sangathan Tarfaru Patna thana sammukhare dharana diya jaichi. ଏହି ଧାରଣାର ଉପଦେଷ୍ଟା ଗୋବିନ୍ଦ ଚରଣ ମହାନ୍ତଙ୍କ ନେତୃତ୍ୱରେ ହୋଇଯାଇଛି। ରାଜ୍ୟ ସରକାରକୁ କୃଷକ ସଂଗଠନ ପେନ୍ସନ୍ 5000 ପ୍ରାଇଜ୍ ପେଷ୍ଟି ଦାବିପତ୍ର ନେଇ ଗତ 29 ଅକ୍ଟୋବରରେ ଯାଉଥିବା ବେଳେ ରାଜ୍ୟ ସରକାର କୂଟନୀତି ପ୍ରୟୋଗରେ ପୋଲିସ କୃଷକମାନଙ୍କୁ ଅଧା ରାସ୍ତାରେ ଓହ୍ଲାଇ ଥାନାରେ ଅଟକ ରଖିବା ପ୍ରତିବାଦରେ ଆଜି ପାଟନା ନବନିର୍ମାଣ କୃଷକ ସଂଗଠନ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ ଓ ସ୍ଲୋଗାନ ଦେବା ସହ ନବନିର୍ମାଣ କୃଷକ ସଂଗଠନ ଆଗାମୀ ନିର୍ବାଚନରେ ସରକାରଙ୍କ ପ୍ରଚାର ବିରୋଧ କରିବା ସହ ପ୍ରଚାରକୁ ରାଜ୍ୟର କୌଣସି ଜିଲ୍ଲା ବ୍ଲକ ଗ୍ରାମରେ କରିବାକୁ ଦିଆଯିବ ନାହିଁ ବୋଲି ଉପଦେଷ୍ଟା ତଥା ସଂଯୋଜକ ପ୍ରକାଶ କରିଛନ୍ତି। ସଂଯୋଜକ ତଥା ଶତାଧିକ ନବନିର୍ମାଣ ସଂଗଠନ କର୍ମକର୍ତ୍ତାମାନେ ଏହି ଧାରଣାରେ ଉପସ୍ଥିତ ଥିଲେ। ଅକ୍ଟୋବର 29ରେ ଯେଉଁ ବିଧାନସଭା ଘେରରେ ଚାଷୀ ଭାଇମାନେ ଗରିବ ଲୋକ ଯେତେ ସବୁ ଆମେ ଚାଷୀ ଆମେ ଯେତେବେଳେ ବିଧାନସଭା ଯିବା ପାଇଁ ଯାଇକିରି ଗୋଟେ ସେଠି ମାନ୍ୟପତ୍ର ଦେଇଥାନ୍ତୁ ସେତେବେଳେ ପୋଲିସଙ୍କ ଦ୍ୱାରା ଆମକୁ ଆମର ହାଣ୍ଡି ଡେକି ନେଇଗଲେ କ୍ୟାମ୍ପ ଭାଙ୍ଗିଦେଲେ ଆମେ ଖାଇବାକୁ ପାଇଲୁ ନାହିଁ ଆମକୁ ଲାଠି ମାଡ଼ ଦେଲେ ଆମକୁ ପାଣି ମାଡ଼ ଦେଲେ। ହେ ପୋଲିସ ବାହିନୀର ଭାଇମାନେ ଏ ନୀଳଦ ନବୀନ ପଟ୍ଟନାୟକ ସରକାର ଏ ନନ୍ ଓଡ଼ିଆ ସରକାର ସେଠି ଗୋଟେ ଅଛି ବେପାରୀ ଯେଉଁ ସେଣ୍ଟରରେ ମୋଦି ସରକାର ଇଏ କହୁଛି ଯେ ମୋ ପାକୁଟିରେ ଗୁଳି ପୋଲିସ ଅଣ୍ଟାରେ ନା ମୋ ପାକୁଟିରେ ଗୁଳି ପୋଲିସ ହାତରେ ନଳି ଆମେ ତ ଦେଖି ଆସୁଛୁ ଯେ ପୋଲିସ ଅଣ୍ଟାରେ ଗୁଳି ହାତରେ ଲାଠି ହାତରେ ନଳି ଏମାନେ ତାହେଲେ ଶାସନ କରୁଥା ୟାଙ୍କ ଦ୍ୱାରା କାହିଁକି ଏ ଗରିବ ଲୋକଗୁଡ଼ାକୁ ତୁମେ ମାଡ଼ ଛାଡ଼ ଦେଇ ଘରଦ୍ୱାରରେ ଯେଉଁ ଚାଷୀ ଆସିଲେ ତାଙ୍କୁ ବି ପାଣି ମାଡ଼ ଦେଲ ତାଙ୍କୁ ବି ମାରିଲ ଏଠି ସେଥିରେ ଆମେ ଖାଇବାକୁ ପାଇଲୁ ନାହିଁ ଏବଂ ଆମକୁ ତୁମେ ରାଜରାସ୍ତାରେ ଚାଲିବାକୁ ଦେଲନି। ବିଧାନସଭାଟା ହେଉଛି ତୁମର ପୌତୃକ ଅର୍ଜିତ ସମ୍ପତ୍ତି କି ଏ ପ୍ରସଙ୍ଗର ତୁମେ ଚାଷୀମାନଙ୍କୁ ଉତ୍ତର ଦିଅ। ଆଜି ଚାଷୀମାନେ ଯେଉଁ ହଇରାଣ ହରକତ ହେଉଛନ୍ତି ଏବଂ ଏ ରାଜରାସ୍ତାରେ ତାଙ୍କୁ ଚାଲିବାକୁ ଦେଲନି। ଯଦି ଏହାର ଦାବି ପୂରଣ ନ ହେଉଛି ଚାଷୀମାନଙ୍କର ଆମେ ଏ ସାତ କୁଟୁଣିଆ ରାସ୍ତା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ବନ୍ଦ କରିମୁ। ପ୍ରତ୍ୟେକ ଗାଁରେ ବି ଆମେ ରାଲି କରିମୁ ପ୍ରତ୍ୟେକ ଗାଁରେ ସଭା ସମିତି କରିମୁ ରାସ୍ତା ଉପରେ ଆମେ ଦରି ପକାଇ ଆମର ନବନିର୍ମାଣ କୃଷକ ସଂଗଠନର ପଦଯାତ୍ରା କରିଥିଲା ସେ ପଦଯାତ୍ରାକୁ ପୋଲିସ ହଂସପାଳଠାରେ ଆମକୁ ଅଟକେଇ ଯେଉଁ ଦମନଲୀଳା କରିଥିଲା ଆମକୁ ଯିବା ପାଇଁ ଦେଇନଥିଲା ଭୁବନେଶ୍ୱର। ଭୁବନେଶ୍ୱର ଚାଷୀମାନଙ୍କ ପାଇଁ ମନା ଥିଲା ଚାଲିବା ରାସ୍ତା ବି ମନା ଥିଲା ତେଣୁକରି ତାର ପ୍ରତିବାଦରେ ଆମେ ଆଜି ଆମ ପାଟନା ଥାନା ସମ୍ମୁଖରେ ଧାରଣା ଦେଇଛୁ ଏବଂ ଚାଷୀକି ଯଦି ଭୁବନେଶ୍ୱର ମନା ହେଇଛି ଆମେ ଚାଷୀମାନେ କହୁଛୁ ଯଦି ଚାଷୀଙ୍କ ପାଇଁ ଭୁବନେଶ୍ୱର ମନା ତାହେଲେ ନେତାମାନଙ୍କ ପାଇଁ ପ୍ରତ୍ୟେକ ଗାଁ ମନା କରିବୁ। ଆମ ହାତରେ ଅଛି ଭୋଟ ଆମ ହାତରେ ଅଛି ଭାତ ଆମେ ଏଇ ଇଲେକ୍ସନରେ ବି ଦେଖେଇଦେବୁ ଚାଷୀମାନେ ଯଦି ଆମ ପାଇଁ ଭୁବନେଶ୍ୱର ମନା ହେଇଛି ତାହେଲେ ନେତା କର୍ମୀ କେହି କୌଣସି ଗାଁରେ ପଶିବା ପାଇଁ ଆମେ ଦେବୁ। ଏଟା ହେଉଛି ଆମ ସୁରକ୍ଷା ଭତ୍ତା 5000 ସରକାର ଇଲେକ୍ସନ ଆଗରୁ ଅର୍ଡ଼ିନାନ୍ସ କରି ଦାବି ପୂରଣ ନ କରନ୍ତି ତାହେଲେ ଇଲେକ୍ସନରେ ଆମେ କୌଣସି ନେତା କିମ୍ବା କର୍ମୀକୁ କୌଣସି ଗ୍ରାମରେ ପଶେଇ ଦେବୁ ଏବଂ ଭୋଟ ବାକ୍ସକୁ ପଶେଇ ଦେବୁନି ଗାଁ ଭିତରେ। କେଉଁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ ରିପୋର୍ଟର୍ସ ଟୁଡେ।